ଦେଖୋ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ମୁଖ୍ୟ ଖବର। ଭିଡ଼ିଓଟି ଭଲ ଲାଗିଲେ ଏହାକୁ ଲାଇକ୍ କରିବେ, କାରଣ ଆପଣଙ୍କର ଛୋଟିଆ ଲାଇକ୍ ଆମକୁ ଏମିତି ଭିଡ଼ିଓ ବନାଇବା ପାଇଁ ମୋଟିଭେଟ୍ କରିଥାଏ। ନମ୍ବର 1, ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପିତ, 1,39,000 କୋଟିର ବ୍ୟୟବରାଦ। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ କାଲି ରାଜ୍ୟ ବିଧାନସଭାରେ 2019-20 ଆର୍ଥିକ ବର୍ଷ ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିଛନ୍ତି। ପ୍ରାରମ୍ଭିକ ବଜେଟ୍ ଅଭିଭାଷଣ ପରେ ଅର୍ଥମନ୍ତ୍ରୀ ପ୍ରଥମେ କୃଷି ବଜେଟ୍ ଆଗତ କରିଥିଲେ। 2019-20 ପାଇଁ କୃଷି ବଜେଟ୍ରେ 20,714 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ପରେ ଅର୍ଥମନ୍ତ୍ରୀ ପୂଜାରୀ 2019-20 ଆର୍ଥିକ ବର୍ଷ ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍ ଆଗତ କରିଥିଲେ। ଚଳିତ ଆର୍ଥିକ ବର୍ଷ 2019-20 ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍ ପରିମାଣ 1,39,000 କୋଟି ଟଙ୍କା ରହିଛି। ଏଥିରେ ପ୍ରଶାସନିକ ଖର୍ଚ୍ଚ ବାବଦକୁ 57,350 କୋଟି, ଦରମା ବାବଦକୁ 25,500 କୋଟି ଏବଂ ପେନ୍ସନ୍ ପାଇଁ 6,500 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ନମ୍ବର 2, ଟ୍ରମ୍ପ ମୋଦି ଭେଟ, 4 ପ୍ରସଙ୍ଗରେ ହେଲା ଆଲୋଚନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି G20 ଶିଖର ସମ୍ମିଳନୀରେ ଯୋଗ ଦେବା ପୂର୍ବରୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଭେଟିଛନ୍ତି। ଉଭୟଙ୍କ ମଧ୍ୟରେ ଦୁଇ ଦେଶର କେତେକ ପ୍ରସଙ୍ଗ ଉପରେ କିଛି ସମୟ ଧରି ଆଲୋଚନା ହୋଇଛି। ଦ୍ୱିପାକ୍ଷିକ ଆଲୋଚନା ପରେ ବିଦେଶ ସଚିବ ବିଜୟ ଗୋଖଲେ କହିଛନ୍ତି ଯେ ମୋଦି 4ଟି ପ୍ରମୁଖ ପ୍ରସଙ୍ଗ ଉପରେ ଟ୍ରମ୍ପଙ୍କ ସହିତ ଆଲୋଚନା କରିଥିଲେ। ସେଗୁଡ଼ିକ ହେଉଛି ଇରାନ୍, 5G, ଦ୍ୱିପକ୍ଷୀୟ ଏବଂ ପ୍ରତିରକ୍ଷା। ତେବେ S-400 ପ୍ରସଙ୍ଗ ଉପରେ ଚର୍ଚ୍ଚା ହୋଇନଥିଲା। ସେପରି ଆମେରିକା, ଭାରତ, ଜାପାନ ମଧ୍ୟରେ ତ୍ରିପାକ୍ଷିକ ଆଲୋଚନା ହୋଇଛି। ଏଥିରେ ଗୁରୁତ୍ୱପୂର୍ଣ୍ଣ ଇଣ୍ଡୋ ପେସିଫିକ୍ ପ୍ରସଙ୍ଗ ରହିଥିଲା। ତିନି ଦେଶ ମଧ୍ୟରେ କିପରି ଯୋଗାଯୋଗକୁ ସୁଦୃଢ଼ କରାଯାଇପାରିବ ଏବଂ ଏହା ସହିତ ଶାନ୍ତି ଓ ସୁରକ୍ଷାକୁ ସୁନିଶ୍ଚିତ କରିବା ଲାଗି ଆଲୋଚନା ହୋଇଥିଲା। ନମ୍ବର 3, ପୁଣି ଫେରିବ ପାସ୍ ଫେଲ୍ ବ୍ୟବସ୍ଥା। ପୁଣି ଫେରିବ ପାସ୍ ଫେଲ୍ ବ୍ୟବସ୍ଥା। ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ସରକାରୀ ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ଲାଗି ଏହି ବ୍ୟବସ୍ଥାକୁ ପ୍ରଚଳନ କରିବାକୁ ଯୋଜନା ପ୍ରସ୍ତୁତ କରୁଛି ବିଦ୍ୟାଳୟ ଗଣଶିକ୍ଷା ବିଭାଗ। 2ଟି ପର୍ଯ୍ୟାୟରେ ଆଲୋଚନା ସରିଛି। ଶିକ୍ଷାବିତ୍, ଶିକ୍ଷକ, ଶିକ୍ଷୟିତ୍ରୀଙ୍କ ପରାମର୍ଶ ନିଆଯାଇଛି। ବିଭାଗୀୟ ମନ୍ତ୍ରୀ ଓ ସଚିବ ବି ଏନେଇ ସହମତି ପ୍ରକାଶ କରିସାରିଛନ୍ତି। ତେଣୁ 2019-20 ତଥା ଚଳିତ ଶିକ୍ଷାବର୍ଷରୁ ରାଜ୍ୟର ସମସ୍ତ ସରକାରୀ ପ୍ରାଥମିକ ବିଦ୍ୟାଳୟର 2ରୁ 8 ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ କ୍ଷେତ୍ରରେ ପାସ୍ ଫେଲ୍ ବ୍ୟବସ୍ଥା ପ୍ରଚଳନ କରିବାକୁ ନିଷ୍ପତ୍ତି ହୋଇଛି। ତେବେ ଚୂଡ଼ାନ୍ତ ମୋହର ଲାଗିବାକୁ ବାକି ରହିଛି। ଖୁବ୍ ଶୀଘ୍ର ଆଉ ଏକ ବୈଠକ ଡକାଯାଇ ନିଷ୍ପତ୍ତି ହେବ ବୋଲି ଜଣାପଡ଼ିଛି। ନମ୍ବର 4, ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ସମଗ୍ର ରାଜ୍ୟରେ ମଧ୍ୟମରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା ଭାରତୀୟ ପାଣିପାଗ ବିଭାଗର ଭୁବନେଶ୍ୱରସ୍ଥିତ ଆଞ୍ଚଳିକ କାର୍ଯ୍ୟାଳୟ ପକ୍ଷରୁ କାଲି ଅପରାହ୍ନରେ ଜାରି ଏକ ବୁଲେଟିନ୍ରେ କୁହାଯାଇଛି। ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, ଯାଜପୁର, ସମ୍ବଲପୁର, ଦେବଗଡ଼, କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା ବେଳେ କନ୍ଧମାଳ, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ସୁନ୍ଦରଗଡ଼ ଓ ଝାରସୁଗୁଡ଼ା ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଥିବା ଜାରି ସତର୍କ ସୂଚନାରେ କହିଛି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ କାର୍ଯ୍ୟାଳୟ। ନମ୍ବର 5, 20,714 କୋଟିର କୃଷି ବଜେଟ୍, କେବଳ କାଢ଼ିବା ପାଇଁ 5,611 କୋଟି। 2019-20 ଆର୍ଥିକ ବର୍ଷ ପାଇଁ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ କାଲି ବିଧାନସଭାରେ ବଜେଟ୍ ଉପସ୍ଥାପନ କରିଛନ୍ତି। କୃଷି ବଜେଟ୍ର ପରିମାଣ ହେଉଛି 20,714 କୋଟି। କାଳିଆ ଯୋଜନା ପାଇଁ 5,611 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଚାଷୀଙ୍କୁ ସାର ଯୋଗାଇବା ପାଇଁ 100 କୋଟି ଟଙ୍କାର ଆବର୍ତ୍ତନ ପାଣ୍ଠି, ଉଦ୍ୟାନ କୃଷି ପାଇଁ 100 କୋଟି, ଜୈବିକ କୃଷି ପ୍ରୋତ୍ସାହନ ପାଇଁ 31 କୋଟି ଟଙ୍କା, ଚଳିତ ବର୍ଷ 49,09,000 ମେଟ୍ରିକ୍ ଟନ୍ ଧାନ ସଂଗ୍ରହ, ଚାଷୀମାନଙ୍କୁ 1,00,000 ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ପାଇଁ 400 କୋଟି, କୃଷି ବିଦ୍ୟାଳୟର ସଶକ୍ତିକରଣ ପାଇଁ 30 କୋଟି, ମତ୍ସ୍ୟଚାଷୀଙ୍କୁ ପୋଖରୀ ଖୋଳାରେ ପ୍ରୋତ୍ସାହନ ପାଇଁ 50% ସବସିଡି, ଜଳାଶୟ ନିମନ୍ତେ 50% ପ୍ରୋତ୍ସାହନ ରାଶି ଦେବେ ସରକାର। ନମ୍ବର 6, ଗୋଟିଏ ଦେଶ ଗୋଟିଏ ରାସନ କାର୍ଡ ଆଣିବେ ମୋଦି ସରକାର। ନରେନ୍ଦ୍ର ମୋଦି ସରକାର ଖୁବ୍ ଶୀଘ୍ର ଗୋଟିଏ ଦେଶ ଗୋଟିଏ ରାସନ କାର୍ଡ ଆଣିବାକୁ ପ୍ରକ୍ରିୟା ଆରମ୍ଭ କରିଛନ୍ତି। କେନ୍ଦ୍ର ଖାଦ୍ୟମନ୍ତ୍ରୀ ରାମବିଳାସ ପାଶୱାନ ଏ ନେଇ ସୂଚନା ଦେଇଛନ୍ତି। ସେ କହିଛନ୍ତି ଏହି ବ୍ୟବସ୍ଥା ଲାଗୁ ହେଲେ ହିତାଧିକାରୀ ଦେଶର ଯେକୌଣସି ସ୍ଥାନରେ ରହି ସାଧାରଣ ବଣ୍ଟନ ବ୍ୟବସ୍ଥାରେ ରାସନ ଦୋକାନରୁ ନିଜ ସାମଗ୍ରୀ ପାଇପାରିବେ। ହିତାଧିକାରୀମାନେ ନିଜ ଇଚ୍ଛା ମୁତାବକ ରାସନ ଦୋକାନ ଚୟନ କରିପାରିବେ। ଏହା ହିତାଧିକାରୀମାନଙ୍କୁ ସ୍ୱାଧୀନତା ଦେବ, କାରଣ ଜଣେ ହିତାଧିକାରୀ ଗୋଟିଏ ରାସନ ଦୋକାନ ଉପରେ ନିର୍ଭର କରି ରହିବ ନାହିଁ। ନୂଆ ବ୍ୟବସ୍ଥାରେ ଦେଶବ୍ୟାପୀ ଗୋଟିଏ ରାସନ କାର୍ଡ ପ୍ରଚଳିତ ହେବ। ଆଧାର କାର୍ଡ ଭଳି ପ୍ରତି ରାସନ କାର୍ଡକୁ ଏକ ସ୍ୱତନ୍ତ୍ର ପରିଚୟ ନମ୍ବର ଦିଆଯିବ, ଫଳରେ ନକଲି ରାସନ କାର୍ଡ ପ୍ରସ୍ତୁତକର୍ତ୍ତା ଧରାପଡ଼ିବା ସହିତ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ। ନମ୍ବର 7, ଭାରତୀୟ ବଂଶୋଦ୍ଭବ ପ୍ରିୟା ସେରାଓ ହେଲେ ଅଷ୍ଟ୍ରେଲିଆର ମିସ୍ ୟୁନିଭର୍ସ। ଭାରତୀୟ ବଂଶୋଦ୍ଭବ ପ୍ରିୟା ସେରାଓ 2019 ଅଷ୍ଟ୍ରେଲିଆ ମିସ୍ ୟୁନିଭର୍ସ ମୁକୁଟ ବିଜେତା ହୋଇଛନ୍ତି। ଗୁରୁବାର ରାତିରେ ମେଲବର୍ଣ୍ଣଠାରେ ଆୟୋଜିତ ପ୍ରତିଯୋଗିତାର ଚୂଡ଼ାନ୍ତ ପର୍ଯ୍ୟାୟରେ 26 ପ୍ରତିଯୋଗୀଙ୍କୁ ପଛରେ ପକାଇ ପ୍ରିୟା ଏହି ଉପାଧି ଜିତିଛନ୍ତି। ଚଳିତ ବର୍ଷ ଆୟୋଜିତ ହେବାକୁ ଥିବା ମିସ୍ ୟୁନିଭର୍ସ ପ୍ରତିଯୋଗିତାରେ ସେ ଅଷ୍ଟ୍ରେଲିଆ ପାଇଁ ପ୍ରତିନିଧିତ୍ୱ କରିବେ। ଭାରତରେ ଜନ୍ମିତ ପ୍ରିୟାଙ୍କ ପରିବାର ଅଷ୍ଟ୍ରେଲିଆରେ ସ୍ଥାୟୀ ଭାବେ ରହିଥିଲେ। ଆଇନ ଡିଗ୍ରୀଧାରୀ ପ୍ରିୟା ଏବେ ମେଲବର୍ଣ୍ଣର ଏକ ସରକାରୀ ସଂସ୍ଥାରେ କାର୍ଯ୍ୟ କରୁଛନ୍ତି। ନମ୍ବର 8, ଜାମ୍ମୁ କାଶ୍ମୀରରେ ରାଷ୍ଟ୍ରପତି ଶାସନକାଳ 6 ମାସ ବୃଦ୍ଧି କରିବାକୁ ଶାହାଙ୍କ ପ୍ରସ୍ତାବ।
জম্মু কাশ্মীরের রাষ্ট্রপতি শাসনকাল 6 মাস বৃদ্ধি করা লাগি স্বরাষ্ট্রমন্ত্রী অমিত শাহ শুক্রবার লোকসভায় প্রস্তাব আগত করেছেন। এই অবসরের সে কহিছন্তি জম্মু কাশ্মীর বিধানসভা ভঙ্গ হয়ে যাই, নির্বাচন আয়োগ চলিত বর্ষ শেষ আড়ক রাজ্যের বিধানসভা নির্বাচন করা নিষ্পতি নিয়েছেন, তেণু সেটার রাষ্ট্রপতি শাসন সময় আহরি 6 মাস বৃদ্ধি করা আবশ্যক। শাহ কহিলে রাজ্যের প্রথমে রাজ্যপাল শাসন এবং পরে রাষ্ট্রপতি শাসন লাগু হয়েছে। এই সময়ের সরকার আতঙ্কবাদ নিপাত লাগি পদক্ষেপ নিয়েছেন। পূর্ব নির্বাচন সময়ের রাজ্য রক্তরঞ্জিত হয়েছিল, কিন্তু এবে চিত্র বদল বলি শাহ গৃহরে কহিলে। সমস্ত সদস্য দলর ঊর্ধ্বরে রহি প্রস্তাবকে সমর্থন দেবক সে দাবি করেছিল। নম্বর 9, আরপিএফ রে 9000 পদরে ভর্তি, মহিলাঙ্ক পাই 50% রিজর্ভেশন, কহিলে পীয়ূষ গোয়েল। রেল সুরক্ষা বলরে মহিলাঙ্ক কম উপস্থিতিকে নজরে রাখি সরকার আরপিএফ রে খালি পড়িতিবা 9000 পদবী পাই হেবকু তিবা নিযুক্তিরে 50% মহিলাঙ্কু নিযুক্তি দিয়াজিবকু নিষ্পত্তি নেইছন্তি। শুক্রবার দিন রেলমন্ত্রী পীয়ূষ গোয়েল রাজ্যসভায় প্রশ্নকাল সময়রে কহিতিলে যে আরপিএফ রে বর্তমান মহিলা কনেষ্টবলঙ্ক সংখ্যা 2.25% রহিছি। আরপিএফ রে মহিলাঙ্ক ভাগিদারি বৃদ্ধি করিবা পাই প্রধানমন্ত্রীঙ্কো নির্দেশ পরে মন্ত্রণালয় তার পরবর্তী নিযুক্তিরে 50% স্থানরে মহিলাঙ্কু নিযুক্তি দেবকু নিষ্পত্তি নেইছি বলি পীয়ূষ গোয়েল কহিছন্তি। নম্বর 10, কড়াকারঙ্কু মিলিব মাসিক 1200 টাকা ভত্তা, প্রতি জেলার প্রতিষ্ঠা হব স্পোর্টস কমপ্লেক্স। চলিত বজেটে 40 বর্ষর ঊর্ধ্বর মহিলা এবং 50 বর্ষর অধিক পুরুষ কড়াকারঙ্কাই মাসিক মুখ্যমন্ত্রী কড়াকার সহায়তা যোজনার 1200 টাকা ভত্তা প্রদান পাই নিষ্পত্তি হয়েছে। আহরি মধ্য প্রেক্ষাড়য কড়ামণ্ডপর উন্নতি তথা নবীকরণ পাই 11 কোটি টাকার ব্যবরাদ করা যাইছি। চলিত বজেটে প্রত্যেক জেলার হব স্পোর্টস কমপ্লেক্স। হকির এন্তুড়িশাড় রূপে পরিচিত সুন্দরগড়র 17টি ব্লকরে সিনথেটিক হকি টর্ফ বিছাযিব। তৃণমূল স্তরের ক্রীড়ার ভিত্তিভূমি উন্নয়ন তথা পরিচালনা করা 80 কোটির ব্যবরাদ করা যাইছি। নম্বর 11, দেশের প্রতি ঘরে লাগিবা স্মার্ট বিদ্যুৎ মিটার, কেন্দ্র সরকারঙ্কো যোজনা। দেশের প্রতি ঘরে স্মার্ট মিটার লগাইবাকু সরকার যোজনা করুছন্তি। ইহাদ্বারা বিদ্যুৎ ব্যবহার ও অপচয় সম্পর্কে সঠিক তথ্য মিলিপারিব বলি সরকার চিন্তা করুছন্তি। প্রতি ঘরে স্মার্ট মিটার লগাইবাকু আসন্তা 3 বর্ষে মোট 30 কোটি স্মার্ট মিটার আবশ্যক হব। এগুড়িকু যোগাইবাকু সরকার বিভিন্ন স্মার্ট মিটার উৎপাদনকারী কোম্পানিমানঙ্কো সহ আলোচনা আরম্ভ করিছন্তি। এই স্মার্ট মিটারগুড়িকর মোট মূল্যর কিছু অংশ সরকার সবসিডি আকারে প্রদান করিবে। বিদ্যুৎ ব্যবহার ও অপচয় সম্পর্কে সঠিক তথ্য মিলিলে উপযুক্ত পদক্ষেপ গ্রহণ করে বিদ্যুৎ বিতরণ কোম্পানিমানঙ্কর পরিবহন ও বিতরণ জনিত বিদ্যুৎ ক্ষতিকু হ্রাস করা যাই পারিব। নম্বর 12, মিডুনি কাড়িয়া টঙ্কা, রাজরাস্তক ওলিবে চাষি। ক্রমাগত ভাবে মরুড়ির শিকার হয়ে তড়িতড়ান্ত টিটলাগড় উপখণ্ডর চাষী পরিবার কাড়িয়া উপরে আস্থা প্রকট করেছিলে। ক্ষমতাকু পুঁ ফেরিথিবা দল চাষী ভূমিহীন সমস্তঙ্ক পাই কাড়িয়া অছি বলি ভরসা দেইথিলে। চাষীঙ্কু বর্ষকু খরিফ এবং রবি ফসল পাই 5000 লেখায় 5টি ফসল পাই কাড়িয়া টঙ্কা প্রদান করাযিব বলি সরকার ঘোষণা করেছিলে। তেবে শাসক দল পুঁ থরে ক্ষমতাসীন হেলে একাথরকে 2টি ফসলর টঙ্কা দেবা পাই প্রতিশ্রুতি দেই ক্ষমতাকু ফেরিলে। হেলে অত্যবধি বহু সংখ্যার চাষী পরিবার এই যোজনার বঞ্চিত রয়েছেন। এনেই আগামী দিনের চাষী রাজরাস্তকু ওহ্লাইবে বলি কৃষক নেতা চেতাবনী দেইছন্তি। নম্বর 13, বড়িলা স্বাস্থ্যসেবা পাই ব্যয়বরাদ, মিলিব 10 লক্ষর সুবিধা। নবীনঙ্ক পঞ্চম পাড়িরে স্বাস্থ্যসেবা ক্ষেত্রে অধিক গুরুত্ব দিয়েছি। তেবে চলিত বজেটে স্বাস্থ্যসেবা পাই মোট 6828 কোটি টাকার ব্যবহার করা যাইছি, যাকি গত বর্ষ তুলনায় 10% অধিক। তেবে চলিত বজেটে বিজু স্বাস্থ্য কল্যাণ যোজনা পাই 1203 কোটি টাকার ব্যবহার করা যাইছি। 70 লক্ষ আর্থিক দুর্বল শ্রেণীর পরিবার মানুষ জেলা মুখ্য চিকিৎসালয় কিংবা বাহারে 5 লক্ষ টাকা পর্যন্ত এবং মহিলা মানুষ 10 লক্ষ পর্যন্ত বীমা সহায়তা প্রদান করা যাচ্ছি। 10টি ভেষক মহাবিদ্যালয় স্থাপন করা পাই সরকার পদক্ষেপ নিয়েছেন। প্রত্যেক কলেজে 100 ডাক্তারী ছাত্র পড়িবে, তবে এথিপাই 400 কোটি টাকার ব্যবহার করা যাইছি। নম্বর 14, ভারতর হজ কোটা 2 লক্ষক বৃদ্ধি কলা সাউদি আরব। সাউদি আরব ভারত পাই থিবা হজ কোটাকু 1,70,000 2 লক্ষক বৃদ্ধি করেছি। অর্থাৎ চলিত বর্ষঠার মুসলমানঙ্ক পবিত্র তীর্থস্থলী মক্কাকু 2 লক্ষ ভারতীয় যাত্রা করিপারিবে। জাপানরে ওসাকাঠারে G20 শিখর সম্মেলনীরে ভাগ নেবা অবসরে শুক্রবার প্রধানমন্ত্রী নরেন্দ্র মোদী সাউদি আরবর ক্রাউন প্রিন্স মহম্মদ বিন সলমানঙ্কু ভেটি এই প্রসঙ্গে আলোচনা করেছিলে। এরপরে ভারতর হজ কোটাকু সাউদি আরব 1,70,000 2 লক্ষক বৃদ্ধি করেছিবা বিদেশ সচিব বিজয় গোখলে সূচনা দিয়েছেন। মোদী এবং সাউদি আরবর ক্রাউন প্রিন্স মহম্মদ বিন সলমান পর্যটন বিমান সেবা বৃদ্ধি প্রসঙ্গে আলোচনা করেছিলে। এনেই আউথরে সাক্ষাৎ আলোচনা করা উভয় নেতা রাজি হয়েছেন। নম্বর 15, প্রবল বর্ষর মুম্বাই বেহাল, ট্রাফিক জাম। মহারাষ্ট্রের মৌসুমী পৌঁছিবা সহ শুক্রবার সকাল মুম্বাই সমেত আখপাখ অঞ্চলের মুষড়ধারে প্রবল বর্ষা হয়েছে। প্রবল মাত্রায় বর্ষা যোগ মুম্বাইর বিভিন্ন অঞ্চল জড়ান্নব হয়ে পড়েছে, ফলে বিভিন্ন স্থানে ট্রাফিক জাম ভি পরিস্থিতি সৃষ্টি হয়েছে। প্রবল বেগরে পবন বহিবা সহ বর্ষা লাগি রয়েছে, পদক বাহার কষ্টকর হয়ে পড়েছে। বর্ষা যোগ অনেক ট্রেন চলাচলের বিলম্ব হয়েছে। পানিপাগ বিভাগ মুম্বাই এবং এর আখপাখ অঞ্চলের প্রবল বর্ষা নিয়ে সতর্ক সূচনা জারি করেছে। স্কাইমেট অনুসারে মুম্বাই থানে রত্নগিরিতে আউ 24-36 ঘণ্টা প্রবলর অতিপ্রবল বর্ষা হওয়ার সম্ভাবনা রয়েছে। নম্বর 16, দিল্লি ও তেলেঙ্গানা কংগ্রেস কার্যকারী অধ্যক্ষ সমেত 50 যুব পদাধিকারী ইস্তফা।
ଲୋକସଭା ନିର୍ବାଚନରେ ଶୋଚନୀୟ ପରାଜୟ ପରେ କଂଗ୍ରେସରେ ଆରମ୍ଭ ହୋଇଥିବା ଝଡ଼ ଥମିବାର ନାଁ ନେଉନାହିଁ। ଗୋଟିପଟେ ଅଧ୍ୟକ୍ଷ ପଦ ଛାଡ଼ିବାକୁ ଅଡ଼ି ବସିଥିବା ରାହୁଲ ଗାନ୍ଧୀଙ୍କୁ ବୁଝାଇବାକୁ ଚେଷ୍ଟା ଚାଲିଥିବା ବେଳେ ଅନ୍ୟପଟେ କଂଗ୍ରେସରେ ବୃଦ୍ଧ ବନାମ ଯୁବ ଲଢ଼େଇ ଆରମ୍ଭ ହୋଇଛି। ଏହି କ୍ରମରେ ଶୁକ୍ରବାର ଦିଲ୍ଲୀ ଓ ତେଲେଙ୍ଗାନା ପ୍ରଦେଶ କଂଗ୍ରେସ କମିଟିର କାର୍ଯ୍ୟକାରୀ ଅଧ୍ୟକ୍ଷଙ୍କ ସମେତ ପାଖାପାଖି 50 ଯୁବନେତା ନିଜ ପଦରୁ ଇସ୍ତଫା ଦେଇଛନ୍ତି। ଦିଲ୍ଲୀ କଂଗ୍ରେସ ବଡ଼ ନିଷ୍ପତ୍ତି କ୍ରମେ ସମସ୍ତ ବ୍ଲକ୍ କଂଗ୍ରେସ କମିଟିକୁ ଭାଙ୍ଗି ଦେଇଛି। ଏହା ସହ ଦିଲ୍ଲୀ କଂଗ୍ରେସ କମିଟି ଅଧ୍ୟକ୍ଷ ଶିଲା ଦୀକ୍ଷିତ 280 ବ୍ଲକ୍ କଂଗ୍ରେସ କମିଟି ଅଧ୍ୟକ୍ଷଙ୍କୁ ହଟାଇ ଦେଇଛନ୍ତି। ନମ୍ବର 17 ଏସ୍ସିବି ମେଡିକାଲ ହେପାଟୋଲୋଜି ବିଭାଗକୁ ମିଳିଲା 2 ଡିଏମ୍ ସିଟ୍। ଏସ୍ସିବି ମେଡିକାଲ କଲେଜର ହେପାଟୋଲୋଜି ବିଭାଗକୁ 2 ଡିଏମ୍ ସିଟ୍ ମିଳିଛି। ଏନେଇ ମେଡିକାଲ କାଉନସିଲ ଅଫ୍ ଇଣ୍ଡିଆ ପକ୍ଷରୁ ଏସ୍ସିବି ଅଧ୍ୟକ୍ଷଙ୍କୁ ଜଣାଇ ଦିଆଯାଇଛି, ଫଳରେ ଆସନ୍ତା ଶିକ୍ଷାବର୍ଷଠୁ ଏହି 2 ସିଟ୍ରେ ନାମଲେଖା ଆରମ୍ଭ ହେବ ବୋଲି ସୂଚନା ମିଳିଛି। ତେବେ ବିଭାଗରେ ଆଇସିୟୁ ଖୋଲିବା ସହ ଫାଇବ୍ରୋସ୍କାନ୍ ଓ ଇଆର୍ସିପିର କେତେକ ଯନ୍ତ୍ରାଂଶ ଆଣିବା ପାଇଁ ଏମ୍ସିଆଇ ସର୍ତ୍ତମୂଳକ ଅନୁମତି ସହ ଏସବୁ ତୁରନ୍ତ ଆରମ୍ଭ କରିବାକୁ ପରାମର୍ଶ ଦେଇଛି। ନାମଲେଖା ହେବା ପରଠୁ 3 ବର୍ଷ ପର୍ଯ୍ୟନ୍ତ ସିଟ୍ର ବୈଧତା ସଂକ୍ରାନ୍ତରେ ଏମ୍ସିଆଇ ପ୍ରତିନିଧି ଅନୁଧ୍ୟାନ କରିବାକୁ ଆସିବେ। ନମ୍ବର 18 ମୁଖ୍ୟମନ୍ତ୍ରୀ ଜଗନ ରେଡ୍ଡିଙ୍କ ନିଷ୍ପତ୍ତିକୁ ବୋକାମି କହିଲେ ଚନ୍ଦ୍ରବାବୁ ନାଇଡୁ। ଆନ୍ଧ୍ରପ୍ରଦେଶରେ ତେଲୁଗୁ ଦେଶମ ପାର୍ଟି କ୍ଷମତାଚ୍ୟୁତ ହେବା ପରେ ଏବେ ଜଗନ ସରକାର ଆରମ୍ଭ କରିଛନ୍ତି ପୂର୍ବ ସରକାରଙ୍କ କାର୍ଯ୍ୟାବଳୀର ହିସାବ ନିକାଶ। ନାଇଡୁଙ୍କ ଅମଳରେ ବେଆଇନ ଭାବେ ନିର୍ମିତ ପ୍ରଜାବେଦିକା ସୌଧ ଭାଙ୍ଗିବା ପରେ ଏବେ ତାଙ୍କ ଅମରାବତୀ ସ୍ଥିତ ଘରକୁ ବେଆଇନ ଦର୍ଶାଇ ନୋଟିସ୍ ପଠାଇଛନ୍ତି ଜଗନ ରେଡ୍ଡି ନେତୃତ୍ୱାଧୀନ ସରକାର। ଏନେଇ ତୁରନ୍ତ ଘର ଖାଲି କରିବାକୁ ନଚେତ ସପ୍ତାହ ମଧ୍ୟରେ ଆନ୍ଧ୍ରପ୍ରଦେଶ କ୍ୟାପିଟାଲ ରିଜିଅନ୍ ଡେଭଲପମେଣ୍ଟ ଅଥରିଟି ପାଖରେ ଜବାବ ରଖିବାକୁ ନାଇଡୁଙ୍କୁ ଆନ୍ଧ୍ରପ୍ରଦେଶ ସରକାର ନୋଟିସ୍ ପଠାଇଛନ୍ତି। ଜବାବରେ ଚନ୍ଦ୍ରବାବୁ ନାଇଡୁ କହିଛନ୍ତି ସରକାରୀ ସମ୍ପତ୍ତି ଭାଙ୍ଗିବା ବୋକାମି। ନମ୍ବର 19 ପଶ୍ଚିମବଙ୍ଗ ସ୍କୁଲରେ ମୁସଲମାନ ଛାତ୍ରଙ୍କ ପାଇଁ ହେବ ଅଲଗା ଭୋଜନ କକ୍ଷ। ପଶ୍ଚିମବଙ୍ଗ ସରକାର ସ୍କୁଲରେ ମୁସଲମାନ ଛାତ୍ରଙ୍କ ନିମନ୍ତେ ଏକ ଅଲଗା ଭୋଜନ କକ୍ଷ ନିର୍ମାଣ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏନେଇ ମମତା ବାନାର୍ଜୀଙ୍କ ସରକାର ଏକ ନୂଆ ମାର୍ଗଦର୍ଶିକା ଜାରି କରିଛନ୍ତି। ତେବେ ଏହାକୁ ନେଇ ବିବାଦ ଆରମ୍ଭ ହୋଇଛି। ମମତା ବାନାର୍ଜୀଙ୍କ ସରକାର ନିଷ୍ପତ୍ତି ନେଇଛନ୍ତି ଯେ 70% ଅଧିକ ମୁସଲମାନ ଛାତ୍ର ଥିବା ସ୍କୁଲରେ ସେମାନଙ୍କ ପାଇଁ ଅଲଗା ଭୋଜନ କକ୍ଷ ନିର୍ମାଣ କରାଯିବ। ଏଥିପାଇଁ ସବୁ ସ୍କୁଲକୁ ତଥ୍ୟ ମଗାଯାଇଛି। ଟିଏମ୍ସି ସରକାରଙ୍କ ଏହି ପଦକ୍ଷେପକୁ ବିଜେପି ଦୃଢ଼ ନିନ୍ଦା କରିଛି। ଟିଏମ୍ସି ପଶ୍ଚିମବଙ୍ଗରେ ତୁଷ୍ଟିକରଣ ରାଜନୀତି କରୁଛି ବୋଲି ବିଜେପି ଅଭିଯୋଗ କରିଛି। ନମ୍ବର 20 କିଶୋରୀଙ୍କ ଟିଡି ଟିକା 90% ଲକ୍ଷ୍ୟ ରଖିଲେ ଓଡ଼ିଶା ସରକାର। ଜାତୀୟ ଟିକାକରଣ କାର୍ଯ୍ୟକ୍ରମରେ 10ରୁ 16 ବର୍ଷ ବୟସର କିଶୋରୀମାନଙ୍କୁ ଟିଟାନାସ୍ ଡିଫ୍ଥେରିଆ ଟିକା ଦେବା ଲାଗି ଜାତୀୟ ସ୍ୱାସ୍ଥ୍ୟ ମିଶନ ନିର୍ଦ୍ଦେଶିକା ଶାଳିନୀ ପଣ୍ଡିତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏ ସଂକ୍ରାନ୍ତୀୟ ନିର୍ଦ୍ଦେଶନାମା ଜାରି କରି ସେ କହିଛନ୍ତି ଯେ ବିଦ୍ୟାଳୟ ଯାଉଥିବା 5ମରୁ 10 ଶ୍ରେଣୀର କିଶୋରୀମାନଙ୍କୁ ବିଦ୍ୟାଳୟ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମରେ ଏହା ପ୍ରଦାନ କରାଯିବ। ରାଷ୍ଟ୍ରୀୟ ବାଲ୍ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଅଧୀନରେ ବର୍ଷକୁ ଥରୁଟିଏ ଏହି ଟିକା ଦିଆଯିବ। ଜିଲ୍ଲା ସ୍ତରରେ ଏହି ଟିକା ପ୍ରଦାନ କାର୍ଯ୍ୟକ୍ରମ ଦ୍ୱାରା 90% କିଶୋରୀଙ୍କୁ ଟିଡି ଟିକା ଦିଆଯିବାର ଲକ୍ଷ୍ୟ ରହିଛି। ପୂର୍ବରୁ କିଶୋରୀ ଓ ଗର୍ଭବତୀ ମହିଳାମାନଙ୍କୁ ଟିଟି ଦିଆଯାଉଥିବା ବେଳେ ଏବେ ତାହା ସ୍ଥାନରେ ଟିଡି ଟିକା ପ୍ରଦାନ କରାଯିବ। ପିଲାବେଳେ ଟିକା ନେଇନଥିଲେ ପରିଣତ ବୟସରେ ଲୋକଙ୍କୁ ଡିଫ୍ଥେରିଆ ହେବାର ଆଶଙ୍କା ରହିଥାଏ। ନମ୍ବର 21 ଗୋହତ୍ୟା ନିରୋଧ ଆଇନରେ ସଂଶୋଧନକୁ ମଧ୍ୟପ୍ରଦେଶ ସରକାରଙ୍କ ମଞ୍ଜୁରୀ। ଏଣିକି ମଧ୍ୟପ୍ରଦେଶରେ ଗୋହତ୍ୟା ଦଣ୍ଡନୀୟ ଅପରାଧ ଭାବେ ବିବେଚନା କରାଯିବ ଏବଂ ଏଥିପାଇଁ ଦଣ୍ଡବିଧାନ କରାଯିବ। ଗୋହତ୍ୟା ନିରୋଧ ଆଇନ ଅନ୍ତର୍ଗତ ନିୟମ ଅନୁଯାୟୀ ଗୋହତ୍ୟାରେ ସମ୍ପୃକ୍ତ ଲୋକଙ୍କ ବିରୋଧରେ ହିଂସା ସୃଷ୍ଟି କଲେ 6 ମାସରୁ 3 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡାଦେଶ ବ୍ୟବସ୍ଥା ରହିଛି। ରାଜ୍ୟରେ ଥିବା ପୂର୍ବ ବିଜେପି ସରକାରଙ୍କ ଦ୍ୱାରା ଗୃହୀତ ଗୋହତ୍ୟା ନିରୋଧ ଆଇନରେ ହୋଇଥିବା ସଂଶୋଧନକୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କମଲନାଥଙ୍କ କ୍ୟାବିନେଟ୍ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଏଥିରେ 25,000ରୁ 50,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ବ୍ୟବସ୍ଥା କରାଯାଇଛି। ମଧ୍ୟପ୍ରଦେଶ ପଶୁପାଳନ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ମନୋଜ ଶ୍ରୀବାସ୍ତବ କହିଛନ୍ତି ଏଭଳି ଘଟଣାରେ ଯଦି ଅଧିକ ଲୋକ ସାମିଲ ଥିବେ ସେ କ୍ଷେତ୍ରରେ ସର୍ବନିମ୍ନ 1 ବର୍ଷରୁ ସର୍ବାଧିକ 5 ବର୍ଷ ପର୍ଯ୍ୟନ୍ତ ଦଣ୍ଡ ବ୍ୟବସ୍ଥା ରହିଛି। ନମ୍ବର 22 ବାଙ୍ଗାଲୋରରେ ଜଳ ସଙ୍କଟ, ଆଗାମୀ 5 ବର୍ଷ ଯାଏଁ ସମସ୍ତ ବିଲ୍ଡିଂ ନିର୍ମାଣ ବନ୍ଦ। କର୍ଣ୍ଣାଟକ ସରକାର ରାଜ୍ୟରେ ଜଳ ସଙ୍କଟକୁ ନଜରରେ ରଖି ଆଗାମୀ 5 ବର୍ଷ ପାଇଁ ବାଙ୍ଗାଲୋର ସହରରେ ସମସ୍ତ ବିଲ୍ଡିଂ ନିର୍ମାଣ ଉପରେ ରୋକ ଲଗାଇଛନ୍ତି। ଚେନ୍ନାଇ ପରେ ବର୍ତ୍ତମାନ ବାଙ୍ଗାଲୋରରେ ଜଳ ସଙ୍କଟ ଭୟାବହ ସ୍ଥିତିରେ ପହଞ୍ଚିଛି। ସହରରେ ଏପରି ଅନେକ ଆପାର୍ଟମେଣ୍ଟ ନିର୍ମାଣ ହୋଇଛି ଯେଉଁଠାରେ ପିଇବା ପାଣିର ବ୍ୟବସ୍ଥା ନାହିଁ, ଲୋକଙ୍କୁ ପାଣି କ୍ରୟ କରାଯାଇ ଦିଆଯାଉଛି। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଜି ପରମେଶ୍ୱର କହିଛନ୍ତି ଯେ ସରକାର ଅତିଶୀଘ୍ର ବିଲ୍ଡରଙ୍କ ସହ ଆଲୋଚନା କରିବେ, ଏହାପରେ ନିଷ୍ପତ୍ତି ନିଆଯିବ। ସରକାରଙ୍କ ଏହି ପଦକ୍ଷେପ ପାଇଁ ସହରର ବିଲ୍ଡରମାନେ ନାରାଜ ଅଛନ୍ତି, କାରଣ ସେମାନଙ୍କର ଅନେକ ପ୍ରୋଜେକ୍ଟ ଅଟକି ରହିଛି। ବିଲ୍ଡରଙ୍କ କହିବା ଅନୁସାରେ ସରକାର ଲୋକଙ୍କୁ ପାଣି ଯୋଗାଇ ପାରୁନାହାନ୍ତି, ସରକାର ନିଜ ଭୁଲ ମାନୁନାହାନ୍ତି। ନମ୍ବର 23 ବଜେଟକୁ ବିକାଶର ଟ୍ୟାଗ୍ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଧାନସଭାରେ 2019-20 ଆର୍ଥିକ ବର୍ଷ ପାଇଁ ଉପସ୍ଥାପନ ହୋଇଛି ରାଜ୍ୟ ବଜେଟ୍। ଏହି ବଜେଟକୁ ବିକାଶର ବଜେଟ୍ର ଟ୍ୟାଗ୍ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହି ବଜେଟ୍ରେ ଚାଷୀ, ମହିଳା, ଗରିବଙ୍କୁ ଗୁରୁତ୍ୱ ଦିଆଯାଇଛି ବୋଲି ନବୀନ ନିଜ ପ୍ରତିକ୍ରିୟାରେ କହିଛନ୍ତି। ଏହା ବିକାଶର ବଜେଟ୍ ବୋଲି କହିଛନ୍ତି ନବୀନ। ଏହାଛଡ଼ା ଗତ 6 ବର୍ଷରେ ଦେଶ ତୁଳନାରେ ଓଡ଼ିଶାର ଅଭିବୃଦ୍ଧି ହାର ଅଧିକ ରହିଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମହିଳାମାନେ 10 ଲକ୍ଷ ଟଙ୍କା ଯାଏଁ ସହାୟତା ପାଇପାରିବେ ବୋଲି ନବୀନ ଦୋହରାଇଛନ୍ତି। ନବୀନ କହିଛନ୍ତି ବାତ୍ୟା ଫନି ପରେ ପୁନରୁଦ୍ଧାର କାର୍ଯ୍ୟ ନେଇ ଅତ୍ୟନ୍ତ ଖୁସି ଅନୁଭବ କରୁଛି। ନମ୍ବର 24 ଟ୍ରମ୍ପଙ୍କର ନୈତିକ ମୂଲ୍ୟବୋଧ ନାହିଁ କହିଲେ ଦଲାଇ ଲାମା।
ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନୈତିକ ମୂଲ୍ୟବୋଧ ନଥିବା ଏକ ସାକ୍ଷାତକାରରେ କହିଛନ୍ତି ତିବତୀୟ ଧର୍ମଗୁରୁ ଦଲାଇ ଲାମା। ଟ୍ରମ୍ପଙ୍କ ଆମେରିକା ଫାଷ୍ଟ ନୀତିକୁ ମଧ୍ୟ ସେ କଡ଼ା ସମାଲୋଚନା କରିଛନ୍ତି। ଟ୍ରମ୍ପଙ୍କ ଆବେଗ ଆଚରଣରେ ମଧ୍ୟ ଜଟିଳତା ଭରି ରହିଛି ବୋଲି ସେ କହିଛନ୍ତି। ଅହିଂସା, ଶାନ୍ତିପୂର୍ଣ୍ଣ ସହବସ୍ଥାନ ଏବଂ ମାନବିକ ଅଧିକାର ପାଇଁ ବହୁଦିନ ଧରି ଲଢ଼ି ଆସିଥିବା ଦଲାଇ ଲାମା ଏହି ଅବସରରେ କହିଛନ୍ତି, ଟ୍ରମ୍ପ ଦିନେ ଗୋଟିଏ କଥା କହୁଛନ୍ତି ତ ଆଉ ଦିନେ ଆଉ ଗୋଟିଏ କଥା। ସେ ଆହୁରି ମଧ୍ୟ କହିଛନ୍ତି, ଟ୍ରମ୍ପ ରାଷ୍ଟ୍ରପତି ହେବା ପରେ ଆମେରିକା ଫାଷ୍ଟ ବାବଦରେ କହିଥିଲେ, ଯାହା ମୋ ମତରେ ସମ୍ପୂର୍ଣ୍ଣ ଭୁଲ। ଆମେରିକାକୁ ସମଗ୍ର ବିଶ୍ୱର ଦାୟିତ୍ୱ ନେବାକୁ ହେବ। ନମ୍ବର 25, ଧାର୍ମିକ ବିଦ୍ୱେଷବାଦ, ଜାତିବାଦ ଓ ଅସହିଷ୍ଣୁତା ବିଷୟ ପ୍ରତି ଭାରତର ଉଦ୍ବେଗ ପ୍ରକାଶ। ଆତଙ୍କବାଦୀମାନେ ସାମାଜିକ ଗଣମାଧ୍ୟମ ଜରିଆରେ ଯୁବ ସମ୍ପ୍ରଦାୟକୁ ମୌଳିକବାଦ ଆଡ଼କୁ ଆକର୍ଷିତ କରୁଥିବା ବିଷୟ ପ୍ରତି ଭାରତ ଘୋର ଉଦ୍ବେଗ ପ୍ରକାଶ କରିଛି। ସାମାଜିକ ଗଣମାଧ୍ୟମ ଜରିଆରେ ବିଦ୍ୱେଷ ସୃଷ୍ଟିକାରୀ ବକ୍ତବ୍ୟଗୁଡ଼ିକ ଦ୍ୱାରା ସୃଷ୍ଟି ହେଉଥିବା ଆହ୍ୱାନର ମୁକାବିଲା କରିବା ଉପରେ ଭାରତ ଗୁରୁତ୍ୱାରୋପ କରିଛି। ଜାତିସଂଘରେ ଭାରତର ଉପସ୍ଥାୟୀ ପ୍ରତିନିଧି କେ ନାଗରାଜ ନାଇଡୁ କହିଛନ୍ତି, ଧାର୍ମିକ ବିଦ୍ୱେଷବାଦ, ଜାତିବାଦ, ଅସହିଷ୍ଣୁତା ଏବଂ ବିଦେଶୀମାନଙ୍କ ପ୍ରତି ଘୃଣାଭାବ ଦିନକୁ ଦିନ ସମାଜରେ ବସା ବାନ୍ଧୁଥିବା ବିଷୟ ପ୍ରତି ଭାରତର ଉଦ୍ବେଗ ବିଷୟ ଉଲ୍ଲେଖ କରିଛନ୍ତି। ସେ କହିଛନ୍ତି, କାରିଗରୀ ବିଦ୍ୟାର ବିକାଶ ଯୋଗୁଁ ସାମାଜିକ ଗଣମାଧ୍ୟମଗୁଡ଼ିକ ଭଳି ମଞ୍ଚଗୁଡ଼ିକରେ ବିଶ୍ୱକୁ ଅନ୍ତଃସଂଯୋଗ କରାଯାଇପାରୁଥିବା ଦୃଷ୍ଟିରୁ ଏହିସବୁ ମାନବ ସଭ୍ୟତା ବିରୋଧୀ କାର୍ଯ୍ୟକଳାପ ମୁଣ୍ଡ ଟେକିବାରେ ଲାଗିଛି। ନମ୍ବର 26, ଆସ୍ଥା ଫାଉଣ୍ଡେସନ ଓଡ଼ିଶାରେ ଲଗାଇବ 1 ଲକ୍ଷ ଗଛ। ସମ୍ପ୍ରତି ଫନି ବାତ୍ୟାରେ ଓଡ଼ିଶାର ଗଛବୃକ୍ଷମାନଙ୍କର ବ୍ୟାପକ କ୍ଷତି ହୋଇଥିବାରୁ ପରିବେଶ ସନ୍ତୁଳନ ପାଇଁ ଆସ୍ଥା ଫାଉଣ୍ଡେସନ ରାଜ୍ୟରେ 1 ଲକ୍ଷ ବୃକ୍ଷରୋପଣ କରିବାକୁ ସଂକଳ୍ପ ନେଇଛି। ଫାଉଣ୍ଡେସନ ପକ୍ଷରୁ ଏହି ପରିପ୍ରେକ୍ଷୀରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଜୀବନ ରକ୍ଷା ଯାଜପୁର ଜିଲ୍ଲାର ଛତିଆରେ ଫାଉଣ୍ଡେସନ ଚେୟାରମ୍ୟାନ ଡକ୍ଟର ଷ୍ଟାନିନ ମିଶ୍ର ଓ ସ୍ଥାନୀୟ ବିଧାୟକ ଶ୍ରୀ ଅମର ପ୍ରସାଦ ଶତପଥୀଙ୍କ ଉପସ୍ଥିତିରେ ଅନୁଷ୍ଠିତ ହୋଇଯାଇଛି। ନମ୍ବର 27, ବିଶ୍ୱକପ୍। ଶ୍ରୀଲଙ୍କା ବିପକ୍ଷରେ 9 ୱିକେଟରେ ଜିତିଲା ଦକ୍ଷିଣ ଆଫ୍ରିକା। ବିଶ୍ୱକପ୍ 2019ର 35ତମ ମ୍ୟାଚ୍ରେ ଶ୍ରୀଲଙ୍କା ବିପକ୍ଷରେ ଦକ୍ଷିଣ ଆଫ୍ରିକା ଏକତରଫା ବିଜୟୀ ହୋଇଛି। ପ୍ରଥମ ଇନିଂସରେ ଶ୍ରୀଲଙ୍କା 39.3 ଓଭରରେ ସମସ୍ତ ୱିକେଟ୍ ହରି 203 ରନ୍ କରିଥିଲା। ହାସିମ୍ ଆମ୍ଲା ଓ ଫାଫ୍ ଡୁପ୍ଲେସି ବିସ୍ଫୋରକ ବ୍ୟାଟିଂ କରିଛନ୍ତି, ଫଳରେ ଶ୍ରୀଲଙ୍କାକୁ ଦକ୍ଷିଣ ଆଫ୍ରିକା ଶୁକ୍ରବାର ସହଜରେ ପରାସ୍ତ କରିଛି। ଦ୍ୱିତୀୟ ଇନିଂସରେ ଦକ୍ଷିଣ ଆଫ୍ରିକା 37.2 ଓଭରରେ ମାତ୍ର ଗୋଟିଏ ୱିକେଟ୍ ହରାଇ ଲକ୍ଷ୍ୟ ପୂରଣ କରିଛି। ଟିମ୍ 206 ରନ୍ ସଂଗ୍ରହ କରି 9 ୱିକେଟରେ ବିଜୟୀ ହୋଇଛି। ନମ୍ବର 28, ଆଉ ଏକ ରେକର୍ଡ ଅପେକ୍ଷାରେ ଟିମ୍ ଇଣ୍ଡିଆ। ଚଳିତ ବିଶ୍ୱକପ୍ରେ ଟିମ୍ ଇଣ୍ଡିଆ ଏକ ରେକର୍ଡରୁ ଆଉ ପାଦେ ଦୂରରେ ଅଛି। ଗୁରୁବାର ୱେଷ୍ଟଇଣ୍ଡିଜ୍କୁ 125 ରନ୍ରେ ହରାଇବା ପରେ ଭାରତ ଲିଗ୍ ପର୍ଯ୍ୟାୟରେ ଲଗାତାର 5ଟି ମ୍ୟାଚ୍ ଜିତି ସାରିଛି। ଏହା ପୂର୍ବରୁ 2015ରେ ଭାରତ ଗ୍ରୁପ୍ ପର୍ଯ୍ୟାୟରେ ସମସ୍ତ 6ଟିଯାକ ମ୍ୟାଚ୍ ଜିତି କୀର୍ତ୍ତିମାନ କରିଥିଲା। ଯଦି ଭାରତ ତା'ର ପରବର୍ତ୍ତୀ ମ୍ୟାଚ୍ରେ ଇଂଲଣ୍ଡକୁ ହରାଇ ଦିଏ ତାହେଲେ ଏହି ରେକର୍ଡକୁ ବରାବର କରିନେବ। ଚଳିତ ବିଶ୍ୱକପ୍ରେ ଭାରତ 6 ମ୍ୟାଚ୍ରୁ 5ଟିରେ ବିଜୟୀ ହୋଇଥିବା ବେଳେ ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ ବର୍ଷ ଯୋଗୁଁ ବାତିଲ ହୋଇଥିଲା। ବର୍ତ୍ତମାନ ଭାରତ ପାଖରେ 6 ମ୍ୟାଚ୍ରୁ 11 ପଏଣ୍ଟ ଅଛି। 30 ତାରିଖରେ ଭାରତ ତା'ର ସପ୍ତମ ମୁକାବିଲାରେ ଇଂଲଣ୍ଡକୁ ଭେଟିବ। ନମ୍ବର 29, ଅମ୍ପାୟରଙ୍କ ଭୁଲ ନିଷ୍ପତ୍ତିରେ ରୋହିତ ନାଖୁସ୍, ସେୟାର କଲେ ଫଟୋ। ୱେଷ୍ଟଇଣ୍ଡିଜ୍ ବିପକ୍ଷ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଓପନର ରୋହିତ ଶର୍ମାଙ୍କ ବିବାଦୀୟ ଆଉଟ୍ ଏବେ ନୂଆ ମୋଡ଼ ନେଇଛି। ରୋହିତ ନିଜ ଆଉଟ୍ ହେବାର ଫଟୋ ଟ୍ୱିଟରରେ ସେୟାର କରିଛନ୍ତି। ଏହି ଫଟୋ ଜରିଆରେ ରୋହିତ ଦର୍ଶିବାକୁ ଚାହୁଁଛନ୍ତି ଯେ ସେ ଆଉଟ୍ ନଥିଲେ, କାରଣ ବଲ୍ ବ୍ୟାଟ୍ରେ ନୁହେଁ ବରଂ ପ୍ୟାଡ୍ରେ ବାଜିଥିଲା। ତେବେ ଏହି ଫଟୋ ସହ ରୋହିତ କିଛି କ୍ୟାପସନ୍ ଲେଖିନାହାନ୍ତି। କେମାର ରୋଚକଙ୍କ ବଲ୍ ତାଙ୍କ ବ୍ୟାଟ୍ ଓ ପ୍ୟାଡ୍ ମଝିରୁ ବାହାରି ସିଧା ୱିକେଟ୍ କିପର ସାଇ ହୋପଙ୍କ ହାତକୁ ଚାଲିଯାଇଥିଲା। ୱିଣ୍ଡିଜ୍ ଖେଳାଳିମାନେ ଜୋରଦାର ଅପିଲ୍ କରିଥିଲେ ଏବଂ ଡିଆର୍ଏସ୍ ନେଇଥିଲେ। ଥାର୍ଡ ଅମ୍ପେୟାର ୱିଣ୍ଡିଜ୍ ସପକ୍ଷରେ ନିଷ୍ପତ୍ତି ଦେଇଥିଲେ ଏବଂ ରୋହିତ 18 ରନ୍ କରି ପ୍ୟାଭିଲିୟନ୍ ଫେରିଥିଲେ। ନମ୍ବର 30, ଲଞ୍ଚ ହେଲା ଟିମ୍ ଇଣ୍ଡିଆର ନୂଆ ଜର୍ସି। ନୂଆ ରଙ୍ଗରେ ନଜର ଆସିବେ ମେନ୍ ଇନ୍ ବ୍ଲୁ। ଅନେକ ବିବାଦୀୟ ଚର୍ଚ୍ଚା ପରେ ଶେଷରେ କାଲି ବିସିସିଆଇ ପକ୍ଷରୁ ଟିମ୍ ଇଣ୍ଡିଆର ନୂତନ ଜର୍ସି ଉନ୍ମୋଚନ କରିଛି। ବିସିସିଆଇ ପକ୍ଷରୁ ନୂତନ ଜର୍ସିକୁ ଅଫିସିଆଲ ଲଞ୍ଚ କରାଯାଇଛି। ନୂତନ ଜର୍ସିର ଅଧିକାଂଶ ଅଂଶ ନାରଙ୍ଗୀ ରଙ୍ଗ ହୋଇଥିବା ବେଳେ ପଛପଟର ସବୁ ଅଂଶ ଏହି ରଙ୍ଗର ରହିଛି। ଏହା ସହିତ ସାମ୍ନାରେ ରହିଥିବା ଅଂଶ ଓ କଲର୍ର ଗାର୍ଡ ନୀଳ ରଙ୍ଗର ରହିଛି। ବିସିସିଆଇ ଅଫିସିଆଲ କିଟ୍ ପ୍ରଯୋଜକ ନାଇକ୍ ପକ୍ଷରୁ ଏହି ନୂତନ ଜର୍ସି ଲଞ୍ଚ କରାଯାଇଛି। ବର୍ମିଂହାମ୍ରେ ରବିବାର ଜୁନ୍ 30 ତାରିଖରେ ଭାରତ ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ ଭାରତ ତା'ର ନୂତନ ଜର୍ସିରେ ନଜର ଆସିବ। ଏହା ଥିଲା ଆଜିର 30ଟି ବଡ଼ ଖବର। ଭିଡ଼ିଓଟି ଭଲ ଲାଗିଲେ ଏହାକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଏମିତି ଡେଲି ନ୍ୟୁଜ୍ ଅପଡ଼େଟ୍ ପାଇବା ପାଇଁ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।